ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଆଜିର 10ଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ପ୍ରଥମ ନ୍ୟୁଜ୍ ହେଉଛି ଓଡ଼ିଶାର 5 ଜିଲ୍ଲା ଜାତୀୟ ଜଳ ପୁରସ୍କାରରେ ସମ୍ମାନିତ, ଗଞ୍ଜାମ, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା ଓ କଟକ। ଦ୍ୱିତୀୟ, ଭୁବନେଶ୍ୱର, କଟକ, ସମ୍ବଲପୁରକୁ ଭାଗ କରି ଗଠନ ହେବ ଆଉ 4 ନୂଆ ତହସିଲ। ଆସନ୍ତା 27 ତାରିଖରେ ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ହାଇଦ୍ରାବାଦରେ ଜାତୀୟ ପାରା ସନ୍ତରଣ ପ୍ରତିଯୋଗିତାରେ ଯାଜପୁର ଜିଲ୍ଲା କାଳିଆପାଣିର ଝିଅ ଗୋଲାପୀ ସିର୍କା ଜିତିଲେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ। ବରଗଡ଼ ଧନୁଯାତ୍ରାରେ ସୁଶୀଲ ମେହେର ହେବେ କଂସ, 3 ବର୍ଷ ପାଇଁ ଭୂମିକାରେ କରିବେ ଅଭିନୟ। କଟକ ବାଲିଯାତ୍ରା ପୁସ୍ତକ କିଣା ଦୁର୍ନୀତି, ତରବର ହୋଇ 19,700 ବହି କିଣି କୋଟିଏ ଟଙ୍କାର କେଳେଙ୍କାରୀ। ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ଚିହ୍ନଟ ପାଇଁ ପରିଚୟପତ୍ର ଓ ଆଧାର କାର୍ଡ଼ ଯାଞ୍ଚ କରୁଛି ପ୍ରଶାସନ। କଟକ ବଡ଼ ମେଡ଼ିକାଲରେ ଯକୃତ ପ୍ରତିରୋପଣ ୟୁନିଟ୍ ଅଚଳ, ଅଧାରୁ ଅଧିକ ଯନ୍ତ୍ରପାତି ଉଠାଇ ନେଇଗଲେଣି। ପୁରୀ ବଡ଼ଦାଣ୍ଡ ଟ୍ରାଫିକ୍ ପୋଷ୍ଟରେ ଥିବା ବିଦ୍ୟୁତ ସଂସ୍ପର୍ଶରେ ଆସି 2009ରେ ପ୍ରାଣ ହରାଇଥିବା ଯୁବକ ପରିବାରଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ସହ ସୁଧ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଝାରସୁଗୁଡ଼ାରେ ବଡ଼ ଧରଣର ସାଇବର ଠକେଇ ଗିରଫ 12 ଜଣିଆ ଗ୍ୟାଙ୍ଗ, ଚେର ଲମ୍ବିଛି ଝାଡ଼ଖଣ୍ଡ ଓ ରାଜସ୍ଥାନ। ଆଜିର ଶେଷ ନ୍ୟୁଜ୍, ଭୁବନେଶ୍ୱର ସାଲିଆସାହି ଉଚ୍ଛେଦ ଆରମ୍ଭ, ବିରୋଧ କରି ରାସ୍ତାରେ ବସିଲେ ବସ୍ତି ବାସିନ୍ଦା। 24 ତାରିଖ ସୁଦ୍ଧା ସରିବ ପ୍ରକ୍ରିୟା। ଧନ୍ୟବାଦ, ନମସ୍କାର।